ଜୟ ମା ତାରିଣୀ। ଏ ହେଉଛି ଆମ ସେଣ୍ଟ ଜାଭିୟର ସ୍କୁଲର ପିକନିକର ଦୃଶ୍ୟ। ପ୍ରଥମେ ପିଲାମାନେ 6:30ରୁ ସ୍କୁଲରୁ ବାହାରି ଯାଇ ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚି ମାଆଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କଲେ। ତାପରେ ଟିଫିନ୍ ପାଇଁ ବାହାରିଗଲେ। ଟିଫିନ୍ କଲାବେଳେ ପିଲାମାନେ ବହୁତ ହିଁ ମସ୍ତି କଲେ। ଆଉ ନେକ୍ସଟରେ କ'ଣ ହେଲା ନା ଗୁଣ୍ଡିଚା ଘାଇ ଯିବା ପାଇଁ ପ୍ରିପେୟାର ହେଲେ। ଚାଲନ୍ତୁ ଯିବା ଏବେ। ଗୁଣ୍ଡିଚା ଘାଇରେ ପହଞ୍ଚିବା ପରେ ଝରଣା ଦେଖି ପିଲାମାନେ ବହୁତ ଖୁସି ହେଲେ। ଆଉ ସେଠି ବହୁତ ଖେଳାଖେଳି ବୁଲାବୁଲି କରିସାରିଲା ପରେ ବାହାରି ପଡ଼ିଲେ ଯିବା ପାଇଁ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ପିଲାମାନଙ୍କୁ ଯିବା ଆସିବା ସମୟରେ ତାଙ୍କର ଦେଖାରେଖା କରିବା, କାହିଁକିନା ଆପଣମାନେ ଯିଏ ଯାଇନଥିବେ ସେ କେବେ ବି ବୁଝିପାରିବେନି ଯେ ପିଲାମାନଙ୍କୁ କେମିତି ଗଣିକି ନିଆଯାଏ, ଗଣିକି ଅଣାଯାଏ। ଖାଲି ଗଣିବାରେ ଅଧିକ ସମୟ ଯିବ। ତ ଏଠି ପିଲାମାନେ ଆସିକି ପଡ଼ିଆ ପାଖରେ ପହଞ୍ଚି ଯାଇଛନ୍ତି। ସମସ୍ତେ ନାଚ ଗୀତରେ ପୁରା ମସଗୁଲ ହେଇ ଖେଳିବାରେ ବ୍ୟସ୍ତ ଅଛନ୍ତି, କାରଣ ପିକନିକର ମଜା ହିଁ ସେଇଆ। ପିଲାମାନେ ମସ୍ତି କରିବେ, ମଜା କରିବେ ଆଉ ସବୁଦିନ ପାଇଁ ତାଙ୍କର ମନେ ରହିବ କି ଆର ବର୍ଷ ଆମେ କ'ଣ କରିଥିଲୁ। ଆଉ ଖେଳ, ମସ୍ତି, ଫଟୋ ଉଠା ଭିତରେ ସେପଟେ ଆମର ଲଞ୍ଚ ରେଡ଼ି ହେଇଯାଇଛି, ଚିକେନ ବିରିୟାନୀ। ତ ପିଲାମାନେ ଏବେ ଭୋକ ବି ଲାଗିବଣି, ଖାଇବା ଏବେ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ପିଲାମାନଙ୍କୁ ପଚାରିବା ଯେ ଲଞ୍ଚ କେମିତି ହେଇଛି। ଲଞ୍ଚ ପରେ ଏବେ ଆମେ ସିଧା ଚାଲିଲୁ ପ୍ଲାନେଟୋରିୟମକୁ ଆଉ ପ୍ଲାନେଟୋରିୟମ ସିଧା ସ୍କୁଲକୁ। ଆପଣମାନେ ପିକନିକ୍ ଗଲେଣି କି ନାହିଁ ଆଉ ଆମ ପିକନିକ୍ କେମିତି ଲାଗିଲା, ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ମା ତାରିଣୀ।